ଏଇ ବିଲ ତା ତଳ ବିଲ ତା ତଳ ବିଲ ଏ ତିନିଟା ଯାକର ହୁଡା ଶାନ୍ତି। ହଁ ହେଇଯିବ। ହେ ପ୍ରଭୁ ମୁଁ ଏମିତି କାମ କରୁ ମୋ ମାଲିକ ସବୁ ପୁରା ଖୁସି ହଉ। ହଉ ତୁ କାମ କରୁଥା ମୁଁ ଘରକୁ ଯାଇକି ଆସୁ। ହଁ ଶଳା ଏତେ ସମୟ ହେଲା ବିଲ କାମ ସରିଲା ନା କଣ ଦେଖି ଯାଏ। अबे यार आइलू। ହଁ ଆଜ୍ଞା କଣ ହେଲା? ଯା କୋଦାଳ ଧରିକି ଆ। ହଁ ଭାଇନା କଣ ହେଲା? କାମ ତ ଭାରି ଖତରନାକ। ଏଇନା ଦେଖୁଛ ପରା ଏଇ କାମ କେତେ କାମ କରିଛି ମୁଁ ଆଉ। ଏଇ କି କାମ ମ ଏଇ ପଇସା ନେଇକି ପଳା। ଭାଇନା ଟଙ୍କା 2 ଟଙ୍କା କଣ ଦେଲାଣି? ତୋ କାମ ତ ଭାରି ଖତରନାକ ଆଉ କେତେ ଦେବି ତୋ କାମକୁ। ଆଉ ପଇସା ଦିଅ।